ବାଲେଶ୍ୱର ଜିଲ୍ଲାର ନୀଳଗିରିସ୍ଥିତ କୁଲ୍ଡିହା ଅଭୟାରଣ୍ୟ ବାଲିଆନାଳ ନିକଟରେ ଗୋଟିଏ 40ରୁ 45 ବର୍ଷିଆ ମାଇ ହାତୀର ମୃତଦେହକୁ ଠାବ କରାଯାଇଛି। ତେବେ ହାତୀର ସ୍ୱାଭାବିକ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି ବନ ବିଭାଗ କହିଛି। ପରେ ଉକ୍ତ ସ୍ଥାନରେ ହାତୀର ଶବକୁ ବ୍ୟବଚ୍ଛେଦ କରାଯାଇ ବିଭାଗ ପକ୍ଷରୁ ପୋତି ଦିଆଯାଇଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ।